ପଣା ସଂକ୍ରାନ୍ତି ମାନେ ଓଡ଼ିଆ ନବବର୍ଷ। ଚୈତ୍ର ମାସ ଯିବା ସହିତ ବୈଶାଖ ମାସର ଆଗମନ। ମା ବୃନ୍ଦାବତୀଙ୍କ ଉପରେ ନଡ଼ିଆ ବାଉଙ୍ଗାର ଛାମୁଣ୍ଡିଆ। ବସନ୍ତରା ଘଡ଼ିରେ ମା'ଙ୍କୁ ପଣା ପାଣି ଅର୍ପଣ। ଓଡ଼ିଆମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମମାନଙ୍କର ନୂତନ ବର୍ଷ ସବୁବେଳେ ପଣା ସଂକ୍ରାନ୍ତି ଠାରୁ ହିଁ ଆରମ୍ଭ ହୋଇଥାଏ। ଯେତେ ବି ଇଂରାଜୀ ଜିନିଷ ଆମେ ବ୍ୟବହାର କରୁନା କାହିଁକି, ଓଡ଼ିଆମାନେ ଓଡ଼ିଆ ଜିନିଷର ଚାହିଦା ତ ଅଲଗା ହିଁ ରହିବ। ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ମା ବୃନ୍ଦାବତୀଙ୍କ ପାଖରେ ପଣା ସଂକ୍ରାନ୍ତି ପୂଜା ହୋଇଥାଏ। ସବୁ ପ୍ରକାର ଫଳ, ଛତୁଆ, କ୍ଷୀର ସବୁ କିଛି ମିଶେଇ ପଣା ପ୍ରସ୍ତୁତ ହୁଏ। ମା'ଙ୍କ ପାଖରେ ଅର୍ପଣ ହୁଏ, ତାପରେ ଘରେ ସମସ୍ତେ ଏହାକୁ ପିଇଥାନ୍ତି। ପଣା ଗୋଟେ ଏଭଳି ଜିନିଷ ଯାହାକୁ ପିଇଲେ ଆମ ମନ ଶାନ୍ତ ରହିବା ସହିତ ପେଟ ମଧ୍ୟ ଥଣ୍ଡା ରହିଥାଏ। ଆଜି ଏତେ ବଡ଼ ଦିନରେ ଆପଣମାନଙ୍କ ପାଇଁ ମୁଁ ଆଉ କ'ଣ ବା କହିବି। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ବୃନ୍ଦାବତୀ ଆଜିର ଏହି ଶୁଭ ଦିନରେ ସମସ୍ତଙ୍କ ଜୀବନରେ ଢେର ସାରା ଖୁସି ଭରି ଦିଅନ୍ତୁ। ଆଉ ପଣା ପିଇ ସମସ୍ତେ ନୂତନ ବର୍ଷକୁ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ।